ରୋଷେଇ ଘର ହେଉଛି ସ୍ୱାସ୍ଥ୍ୟର ପ୍ରତୀକ। ରୋଷେଇ ଘର ଯଦି ଠିକ୍ ରହିଛି ତେବେ ଅନେକ ସମୟରେ ଆମେ ରୋଗରୁ ମୁକ୍ତି ପାଇପାରିବା। ତେବେ ଜାଣିବା ଏବେ ରୋଷେଇ ଘର କେଉଁଠି ରହିବା ଉଚିତ। ରୋଷେଇ ଘର ସଦା ସର୍ବଦା ଦକ୍ଷିଣ ପୂର୍ବ ଦିଗର ବା କୋଣର 135 ଡିଗ୍ରୀରେ ରହିବା ଉଚିତ ଏବଂ ପୂର୍ବ ଭାଗରେ 90 ଡିଗ୍ରୀରୁ 135 ଡିଗ୍ରୀରେ ମଧ୍ୟ ରୋଷେଇ ଘର ରହିଲେ କୌଣସି ଅସୁବିଧା ନାହିଁ। ରୋଷେଇ ଘରର ଦକ୍ଷିଣ ପୂର୍ବ ଭାଗ ରଙ୍ଗକୁ ଅର୍ଥାତ୍ ଅଗ୍ନିକୋଣର ରଙ୍ଗକୁ ଗୋଲାପୀ କିମ୍ବା ଲାଲ କରିବା ଦରକାର। ରୋଷେଇ କଲାବେଳେ ସଦାସର୍ବଦା ପୂର୍ବ ମୁଖ ହୋଇ ରୋଷେଇ କରିବା ଏବଂ ରୋଷେଇ ଘରର ବେସିନ୍ ରୋଷେଇ ଘରର ଐଶାନ୍ୟ କୋଣରେ ରଖିବା ଉଚିତ। ରୋଷେଇ ଘରର କବାଟ ଗୁଡ଼ିକ ଯେତେବେଳେ ଆପଣ ନିର୍ମାଣ କରିବେ ଦକ୍ଷିଣ ପୂର୍ବ ଭାଗରେ ନିର୍ମାଣ କରିବେ, ଆପଣ ଚାହିଁଲେ ବି ପଶ୍ଚିମ ଭାଗରେ ମଧ୍ୟ ନିର୍ମାଣ କରିପାରିବେ, ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ ଭାଗରେ ନିର୍ମାଣ କରିବେ ଏବଂ ପୂର୍ବ ଭାଗରେ ଯେଉଁ ଜିନିଷ ରଖିବେ ହାଲୁକା କରିକିରି ରଖିବେ। ତେବେ ଆପଣଙ୍କର ଯଦି ରୋଷେଇ ଘର ଛୋଟ ହୋଇଥାଏ ତେବେ ରୋଷେଇ ଘର ଭିତରେ କେବେ ହେଲେ ଫ୍ରିଜ୍ ରଖିବେନି, ରୋଷେଇ ଘର ବାହାରେ ଆପଣ ଫ୍ରିଜ୍ ରଖିବେ। ଏବଂ ଆପଣ ରୋଷେଇ କଲା ପରେ ଖାଦ୍ୟ ପଦାର୍ଥକୁ କେବଳ ଦକ୍ଷିଣ ଏବଂ ପୂର୍ବ ଭାଗରେ ରଖିଲେ ଠିକ୍ ରହିବ ଏବଂ ସତେଜ ଖାଦ୍ୟ ରହିବ, ଠିକ୍ ଠାକ୍ ରହିବ, କୌଣସି ସମସ୍ୟା ଆସିବ ନାହିଁ। ରୋଷେଇ ଘରେ କେବେ ହେଲେ ଭଙ୍ଗାରୁଜା ବାସନ ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ରୋଷେଇ ଘରେ ଯଦି ଅଗ୍ନିକୋଣରେ ଐଶାନ୍ୟ କୋଣରେ ତ ବେସିନ୍ ଅଛି ଠିକ୍ ଅଛି, ଯଦି ଅଗ୍ନିକୋଣରେ ବେସିନ୍ ରହିଯାଇଛି ତେବେ ଲାଲ ବଲ୍ ଲଗାଇ ଦିଅନ୍ତୁ ଅଗ୍ନିକୋଣରେ। ଯଦି ନୈଋତ୍ୟ କୋଣରେ ରହିଯାଇଛି ବେସିନ୍ ତେବେ ଆପଣ ହଳଦିଆ ବଲ୍ ଲଗାଇ ଦିଅନ୍ତୁ, ଦେଖିବେ ଠିକ୍ ରହିବ। ରୋଷେଇ ଘରର ଯଦି ଦକ୍ଷିଣ ମୁଖ ହେଇକରି ଆପଣ ରୋଷେଇ କରୁଛନ୍ତି ତେବେ ଆପଣଙ୍କର ଯେଉଁ ଚୁଲାର ତଳକୁ ଗ୍ରୀନ୍ କଲର୍ କରିଦିଅନ୍ତୁ, ଦେଖିବେ ଠିକ୍ ରହିବ।